ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ବାବା ଆଜି ସକାଳୁ ସକାଳୁ କହିଲେ ଯିବା ବନ୍ଧକୁ ମାଛ ଆଣିବା ପାଇଁକି। ମୁଁ କହିଲି ହଉ ତାହେଲେ ଚାଲ। ଆଉ ଏ ଦେଖିପାରୁଥିବେ ଆମ ଗାଁର ଯେଉଁ ବନ୍ଧ ଏଇଟା। ଦେଖନ୍ତୁ, ବାବା ସେଠି ବାଇକ୍ରେ ଅଛି, ମାନେ ଛିଡ଼ା ହେଇଛନ୍ତି ଆଉ ସେଇଠି ସବୁ ମାଛ ଧରୁଛନ୍ତି। ଏଇଟା ଦେଖନ୍ତୁ, ଏତେ ବଢ଼ିଆ ଜାଗା ଅଛି ସେଠି ବନ୍ଧ ପାଖରେ। ଏଇଟା ବନ୍ଧ ଦେଖନ୍ତୁ, ବହୁତ ଗଛ ଅଛି ଏଠି ମଧ୍ୟ। ଦେଖନ୍ତୁ କେମିତି ଜାଲରେ ମାଛ ଧରୁଛନ୍ତି ସକାଳୁ ସକାଳୁ। ଏଇ ଦେଖନ୍ତୁ ମାଛ, ଏତେ ଗୁଡ଼ା ମାଛ, ବଡ଼ ଛୋଟ ସବୁ ମାଛ ଅଛି। ଏ ଦେଖନ୍ତୁ ବଡ଼ ମାଛ, ଏଇଟା ଛୋଟ। ଦେଖୁଛନ୍ତି କେତେ ମାଛ ଧରିଛନ୍ତି। ଆଉ ସିଆଡ଼େ ମଧ୍ୟ ଏବେ ବି ଧରୁଛନ୍ତି ମାଛ। ବାବା ସକାଳୁ ସକାଳୁ କହିଲେ ଚାଲ ଯିବା ବନ୍ଧରେ, ବନ୍ଧରେ ଆଜି ମାଛ ଧରୁଛନ୍ତି, ମାଛ ନେଇଯିବା। ଦେଖନ୍ତୁ କେମିତି ଜାଲ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଦୁଇ ତିନିଟା ଜାଲ। ଯିଏ ମୁହଁ ଲୁଚଉଛନ୍ତି, ଭିଡ଼ିଓ କରାହେଉଛି ବୋଲି ମୁହଁ ଲୁଚି ଲୁଚିକି ଆସୁଛନ୍ତି। ଦୁଇ ତିନିଟା ଜାଲ ମଧ୍ୟ ରଖିଛନ୍ତି ମାଛ ଧରିବା ପାଇଁକି। ଦେଖନ୍ତୁ, ଏଇଟା ଆର ସାଇଡ୍ ବନ୍ଧଟାରେ ମାଛ ଧରୁଛନ୍ତି। ଦେଖନ୍ତୁ କେମିତି ମାଛ ଧରୁଛନ୍ତି ଏମାନେ। ମାଛ ସବୁ ଭାଗ କରି ନେବେ ଆଉ ଯେଉଁମାନେ ନେବା ପାଇଁ ଆସିଛନ୍ତି ତାକୁ ତାଙ୍କୁ ବିକ୍ରି କରୁଛନ୍ତି। ଆଉ ମାଛ ଦେଖିପାରୁଥିବେ କେମିତି ଭାବରେ ଧରୁଛନ୍ତି ମାଛ ସବୁ। ଏଇଟା ଆମ ପଡ଼ିଆ ପାଖରେ ଯେଉଁ ମନ୍ଦିର ଅଛି, ସେଇ ପାଖରେ ବନ୍ଧଟା ଅଛି ଆମର। ଦେଖିପାରୁଥିବେ ବନ୍ଧ, ବନ୍ଧରେ ବହୁତ ଗୁଡ଼ା ମାଛ ଅଛି। ଏଇଟା ଦେଖନ୍ତୁ, ମୁଁ ଯେଉଁ ଦେଖେଇଥିଲି ପଡ଼ିଆ ଆମର, ସେଇଟା ମନ୍ଦିର ଆମର ଅଛି ଆଉ ଏ ସାଇଡ଼ରେ ଆମର ବନ୍ଧଟା। ଦେଖନ୍ତୁ ମାଛ ଏଇଟା ସବୁ, ଏତେ ମାଛ ଧରିଛନ୍ତି ସମସ୍ତେ, ଦେଖିପାରୁଥିବେ ଆପଣମାନେ।